A1 ଟିଭିରେ ଖବର ପ୍ରସାରଣ ପରେ ଉଦ୍ଧାର ହେଲେ ଆସ୍ପେୟାର ଟିମ୍ ଦ୍ୱାରା ଦୁଇ ଶିଶୁ। କିଛିଦିନ ତଳେ A1 ଟିଭିରେ ଏକ ହୃଦୟ ବିଦାରକ ଖବର ପ୍ରସାରଣ ହୋଇଥିଲା। ସେଥିରେ କେନ୍ଦୁଝର ଜିଲ୍ଲାର ବାଞ୍ଚପାଳ ବ୍ଲକ କୁଡ଼ିପସା ପଞ୍ଚାୟତର କୁଣ୍ଢେଇ ଗ୍ରାମ ମୁଣ୍ଡା ସାହିର ଅସହାୟ ଯାତ୍ରୀ ମୁଣ୍ଡା ଏବଂ ତାଙ୍କର ଦୁଇ ଅନାଥ ଶିଶୁ ଚନ୍ଦନ ମୁଣ୍ଡା ଓ ଶିବ ମୁଣ୍ଡାଙ୍କ ଖବର ପ୍ରସାରଣ ହୋଇଥିଲା। ଖବର ପ୍ରସାରଣ ପରେ ବହୁ ସହୃଦୟ ବ୍ୟକ୍ତି ତାଙ୍କୁ ସାହାଯ୍ୟ କରିବା ପାଇଁ ହାତ ବଢ଼ାଇଥିଲେ, କିନ୍ତୁ ଏଥିରେ ଶିକ୍ଷା ଉପରେ କାମ କରୁଥିବା ସ୍ୱେଚ୍ଛାସେବୀ ସଂଗଠନ ଆସ୍ପେୟାର ଟିମ୍ ଶିଶୁ ଦୁଇଟିକୁ ଉଦ୍ଧାର କରି ନିଜସ୍ୱ ଆବାସିକ ବିଦ୍ୟାଳୟରେ ଥଇଥାନ କରିଛନ୍ତି। ଅନ୍ଧୁଣୀ ବୁଢ଼ୀ ମାଉସୀ ବର୍ତ୍ତମାନ ଏକୁଟିଆ ହୋଇଯିବା ସତ୍ତ୍ୱେ ପିଲାଙ୍କ ଭବିଷ୍ୟତ ପାଇଁ ସବୁ ଦୁଃଖକୁ ଭୁଲିବା ପାଇଁ ଚେଷ୍ଟା କରୁଛନ୍ତି। ଏହା ପୂର୍ବରୁ ଯାତ୍ରା ପଞ୍ଚାୟତ କଣ୍ଡକଳା ଗ୍ରାମର ପାଞ୍ଚ ଛୁଆଙ୍କୁ ଛାଡ଼ି ଚାଲିଯାଇଥିବା ମା ଉପରେ ଖବର ପ୍ରସାରଣ ପରେ ଆସ୍ପେୟାର ଟିମ୍ ପ୍ରଥମେ ସାହାଯ୍ୟର ହାତ ବଢ଼ାଇ ପାଞ୍ଚ ଛୁଆଙ୍କୁ ଥଇଥାନ କରିଥିଲା। କେନ୍ଦୁଝରରୁ ଡୋଳାନନ୍ଦ ମହାନ୍ତଙ୍କ ରିପୋର୍ଟ, A1 ଓଡ଼ିଶା।